ପୁଅ ବାହାର କରିଦେଇଛନି ବାଡ଼ି, ପରଓଳିର ପଡ଼ିଛୁ। ଆମ କଥା ନଜିଲା, ପାଟକୁରା ଥାନା ଆମ କଥା ବୁଝିଲାନି। ଆମେ ପଡ଼ିଛୁ ପରଓଳିରେ, ମାଗିକି ଯାଚି ଘରେ ଖାଉଛୁ ପର ଘରେ, ବୁଝିବେ କି ନାହିଁ? ଲାଷ୍ଟକୁ ମରିବୁ ଆଉ କ'ଣ କରିବୁ? ନିଜ ମନର ବେଦନା କଥା କହିବା ବେଳେ ବୋଲ ମାନୁନି ଏହି ମାର ଆଖିର ଲୁହ, କେମିତି ବା ନିଜର ଲୁହ ଓ କୋହକୁ ଦବାଇ ରଖିପାରିବ ଜଣେ ମା? ନିଜ ଜନ୍ମ କଲା ପୁଅମାନେ ପରା ଘରୁ ବାହାର କରିଦେଇଛନ୍ତି। ଯେଉଁ ପୁଅମାନଙ୍କ ପାଇଁ ଦିନେ ଛାତି ଫୁଲାଇ ଚାଲୁଥିଲେ, ସେମାନଙ୍କ ପାଇଁ ଆଜି ଏମାନେ ବୋଝ ପାଲଟିଛନ୍ତି। ପୁଅମାନଙ୍କୁ ପିଲାଠୁ ବଡ଼ କଲେ, ସବୁ ଅଳି ଅତଳିକୁ ସହିଥିଲେ। ଏବେ ସେହି ପୁଅମାନେ ବଡ଼ ହେବା ପରେ ମା ବାପାର ସବୁ ସ୍ନେହ ମମତାକୁ ଭୁଲିଯାଇ ରାସ୍ତାରେ ପଡ଼ି ରହିବାକୁ ଛାଡ଼ି ଦେଇଛନ୍ତି। ଏ ହୃଦୟ ବିଦାରକ କାହାଣୀର ଦୁଇ ଚରିତ୍ର ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଦ୍ମପୁର ପଞ୍ଚାୟତ କିଣିଲ ଗ୍ରାମର ବୃଦ୍ଧ ଗଙ୍ଗାଧର ରାଉତ ଓ ତାଙ୍କ ପତ୍ନୀ ଗୀତାଞ୍ଜଳି। ଦୀର୍ଘ ଦୁଇ ମାସ ହେବ ଦୁଇ ପୁଅ ଓ ବୋହୂ ଗଙ୍ଗାଧର ଗୀତାଞ୍ଜଳିଙ୍କୁ ମାଡ଼ ମାରି ଘରୁ ତଳି ଦେଇଛନ୍ତି। ଏହା ପରଠୁ ଗାଁ ତାଣ୍ଡରେ ଅତି ଦୟନୀୟ ଅବସ୍ଥାରେ ଶୀତ କାକରରେ ଭୋକ ଉପବାସରେ ଦିନ କାଟୁଛନ୍ତି। ପୁଅ ବୋହୂ ବାହାର କରିଦେଇଛନି ବାଡ଼ି, ପରଓଳିରେ ପଡ଼ିଛୁ। ଆମ କଥା ନଜିଲା, ପାଟକୁରା ଥାନା ଆମ କଥା ବୁଝିଲାନି। ଆମେ ପଡ଼ିଛୁ ପରଓଳିରେ, ମାଗିକି ଯାଚି ଘରେ ଖାଉଛୁ ପର ଘରେ, ବୁଝିବେ କି ନାହିଁ? ଲାଷ୍ଟକୁ ମରିବୁ ଆଉ କ'ଣ କରିବୁ? ପୁଅ ବହୁତ ଏଇନା ହଇରାଣ କରୁଛନ୍ତି ଆଉ, ପାଞ୍ଚ ମାସ ହେଲା ପାଟିମୁଣ୍ଡ ହେଇକି ବାଡ଼ିକି ଘରୁ ବାହାର କରିଛନ୍ତି ଆଉ। ସେୟା ଟିକେ ନ୍ୟାୟ ମିଳିବ, ପୁଅ ବୋହୂ କେମିତି ବୁଢ଼ାବୁଢ଼ୀ କେମିତି ରହିବେ ସେଇଟା ଟିକେ ବିଚାର କରିବେ, ଘର କରିଦେବେ କି ନାହିଁ ପୁଅକୁ ପଚାରିବେ, ଆଉ ସେ ପର ଘରେ କେତେ ଦିନ ରହି ରହିବେ। ହଁ, ଏଇଠି ଆସିକି ପଡ଼ି ରହିଛନ୍ତି ଆଉ, ତାଙ୍କୁ ଖାଲି ନ୍ୟାୟ ମିଳୁ, ନ୍ୟାୟ ଯାଇକି ତାଙ୍କ ନିଜ ଘରର ଆଶ୍ରୟ ଦିଅନ୍ତୁ। ଦୁଇ ପୁଅ ଘରୁ ବାହାର କରିଦେବା ପରେ ଏବେ ଖୋଲା ଆକାଶ ତଳେ କଟୁଛି ବାପା ମାଆଙ୍କ ଜୀବନ। ଦୁଇ ମାସ ହେବ ପରଦୁଆରେ ହାତ ପାତିଲେ ଯାହା ମିଳୁଛି ତାକୁ ନେଇ ପେଟ ପୋଷନ୍ତି। ଏନେଇ ବୃଦ୍ଧ ଦମ୍ପତି ପାଟକୁରା ପୋଲିସକୁ ଜଣାଇଥିଲେ ମଧ୍ୟ କିଛି ପରିବର୍ତ୍ତନ ହୋଇନାହିଁ। ସେପଟେ ଗଙ୍ଗାଧରଙ୍କ ଦୁଇ ପୁଅ ଅମର ରାଉତ ଓ ନଗେନ ରାଉତ ଖଳ ପ୍ରକୃତିର ହୋଇଥିବାରୁ ଗ୍ରାମବାସୀ ମଧ୍ୟ ମୁହଁ ଖୋଲିବାକୁ ଭୟ କରୁଛନ୍ତି। ଅସୁବିଧା, ପୁଅ ବୋହୂ ଆମକୁ ବାଡ଼େଇକିରି ତଳିଦେଲେ ଆଉ ପଚାରିଲେନି। ଆମେ ଜନ୍ମ କରିଥିଲୁ, ପୁଅ ବୋହୂ ଆମକୁ ପୋଷିବେ ବୋଲି ବୁଢ଼ା ଦିନେ 70 ବର୍ଷ ବେଳେ ଆମକୁ ଘରୁ ତଳିକିରି ବାହାର କରିଦେଲେ। ଆମେ ଏଇ ଗାଁରେ ମାଗି ଯାଚିକିରି ଏମିତି ଚଳୁଛୁ ଆଉ କ'ଣ କରିବୁ? ଗାଁ ଲୋକ ଆମକୁ ଟିକେ ଆଶ୍ରୟ ଦେଉଛନ୍ତି, ଥାନା ବି ଆମକୁ ପଚାରିଲାନି, ଆଶ୍ରୟ ନେଲୁ ସିଏ ବି ବୁଝିଲାନି ଆଜି ପର୍ଯ୍ୟନ୍ତ। ଆଉ କ'ଣ କରିବୁ, ଏମିତି ମାଗି ଯାଚିକିରି ଚଳୁଛୁ ଆଉ ଆଜି ପରଓଳିରେ ରହିଛୁ ଆଉ। ପୁଅଟି ଯେତେବେଳେ ହେଉଛି ତାଙ୍କର ବଢ଼େଇଆ ନା କୁଡ଼େଇଆ ଝୁଅ ହଉ କି ପୁଅ ହଉ ତାଙ୍କୁ ଇଏ ସଂସ୍କାର ଦେବା ଶିଖାଉଛନ୍ତି, କିନ୍ତୁ ପୁଅ ହଉ ଝୁଅ ହଉ ବଡ଼ ହେଲା ପରେ ସେମାନେ ମା ବାପାଙ୍କୁ ବହୁତ ଦୁଃଖ ଦେଉଛନ୍ତି। ଏ କଥା ସମାଜକୁ ଘୃଣ୍ୟର ଆଖ୍ୟା। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଗଙ୍ଗାଧରଙ୍କ ପତ୍ନୀ ଗୀତାଞ୍ଜଳି ଚେତାବନୀ ଦେଇଥିବା ବେଳେ କେନ୍ଦ୍ରାପଡ଼ା ଏସ୍ଡିପିଓ ଶୀଘ୍ର ନ୍ୟାୟ ମିଳିବ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।